ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ କେଏମ୍ଏମ୍ ଲାଇଭ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପିଠାର ରେସିପି। ବହୁତ ହି ସହଜ ଏବଂ ସିମ୍ପଲ୍ ପିଠା ବନେଇବା। ତାଳ ନେବା, ତାଳର ଚୋପା ଭଲ ଭାବରେ କାଢ଼ିଦେବା। ଏବେ ଗୋଟେ ମୁଁ ଜାଲି ଚଟୁ ନେଇଛି। ଏ ଜାଲି ଚଟୁ ସାହାଯ୍ୟରେ ତାଳର ଆମେ ଗୁଡ଼କୁ ବାହାର କରିନେବା। ଏହି ତାଳ ପିଠାରେ ନା ଆମେ ଇନୋକୁ ୟୁଜ୍ କରିବା, ନା ସୋଡ଼ାକୁ ୟୁଜ୍ କରିବା। ବିନା ଇଏରେ ତାଳ ପିଠା ବନେଇବା। ପୁରାପୁରି ତୁଳା ପରିକା ନରମ ଲାଗିବ ଏବଂ ଖାଇବା ପାଇଁ ମଧ୍ୟ ଭାରି ଟେଷ୍ଟି ଲାଗିବ। ଏହିପରିକା ଜାଲି ଚଟୁରେ ମଧ୍ୟ ତାଳ ଗୁଡ଼ ବହୁତ ସୁନ୍ଦର ଭାବରେ ବାହାରି ଯିବ। ସବୁ ତକକୁ ଆମେ ତାଳ ଗୁଡ଼କୁ ବାହାର କରିନେବା। ଏବେ ହାତରେ ଦୋଳିକି ତାର ତାଳର ଯେଉଁ ଚୁଟି ଅଂଶ ଥିବ, ତାକୁ ଏବେ ଆମେ ବାହାର କରିଦେବା। ତାଳ ଗୁଡ଼ର ଚୁଟି ଅଂଶକୁ ସବୁତକକୁ ବାହାର କରିଦେବା, ନହେଲେ ପିଠାରେ ଏକୁରେଟ୍ ଚୁଟି ଭଳିଆ ଲାଗିବ। ଏବେ ଆମେ ବାହାର କରି ସାରିବା ପରେ ହାଲକା ଟିକେ ଗରମ କରିନେବା। ଜଷ୍ଟ ଅଳ୍ପ ଟିକେ ଗରମ କରିକି ଥଣ୍ଡା କରିନେବା। ଚାଉଳ ଚୁନା ନେବା। ଗୋଟେ ଗିନାରେ ମାପିକି ଆମେ ୟୁଜ୍ କରିବା। 2 ଗିନା ଫୁଲ୍ ଚାଉଳ ଚୁନା ନେବା। ଯେଉଁ ଗିନାରେ ଆମେ ଚାଉଳ ଚୁନାକୁ ମାପିକି ନେଇଛେ, ସେଇ ଗିନାରେ ଗୋଟେ ଗିନା ଫୁଲ୍ ତାଳ ଗୁଡ଼କୁ ଏଡ଼୍ କରିବା। ତାଳ ଗୁଡ଼ ଗରମ ଥିଲେ ଟୋଟାଲି ଚାଉଳ ଚୁନା ସହିତ ଗୋଳେଇବେନି। ତାଳ ଗୁଡ଼କୁ ଥଣ୍ଡା କରିକି ଗୋଳେଇ ନେବା। ଚାଉଳ ଚୁନା ଓ ତାଳ ଗୁଡ଼କୁ ଭଲ ଭାବରେ ଗୋଳେଇବା। ଏଇ ଟାଇପ୍ର ପୁରା ଚିକଣ ଭାବରେ ଯେତେବେଳେ କି ଗୋଳେଇ ଯିବ, ୟାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା 2 ଘଣ୍ଟା। 2 ଘଣ୍ଟା ପରେ ଆମେ ଦେଖନ୍ତୁ କେତେ ପରିମାଣ ଆଣଟା ଫୁଲିଛି। ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଦେଖାଉଛି, ବହୁତ ପରିମାଣରେ ଫୁଲିଛି। ମାନେ ଆମର ଆଣ ଏବେ ପିଠା କରିବା ପାଇଁ ରେଡ଼ି। ଏଥିରେ ନା ଆମେ ଇନୋ ପକାଇଛେ, ନା ଖାଇବା ସୋଡ଼ା ପକାଇଛେ, ତଥାପି ଆମର ପୁରାପୁରି ଫୁଲିଛି ବହୁତ ସୁନ୍ଦର ଭାବରେ। ଏବେ ଆମେ ପାନମଧୁରୀ ଗୋଟେ ଚାମଚ ଆଡ଼୍ କରିଦେବା। ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିଦେବା ଏବଂ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଏବେ ଗୋଟେ ଥାଳି ନେବା। ଥାଳିରେ ଅଳ୍ପ ଟିକେ ରିଫାଇନ୍ ତେଲ ଚାରି କଡ଼େ ଲଗେଇଦେବା। ଏବେ ଯେଉଁ ଆମେ ଆଣ ବନେଇଥିଲେ, ତାକୁ ଥାଳିରେ ଭଲ ଭାବରେ ଆମେ ସେଟ୍ କରିଦେବା। ଏପଟେ ମୁଁ ଗୋଟେ ବଡ଼ ସାଇଜ୍ର କଢ଼ା ନେଇଛି। ତା ଦେହରେ ଗୋଟେ ଗିନାକୁ ଅଧ ଗିନା ପାଣି ଦେଇକି ପୁରା ଥାଳି ଯେପରିକି ବସିବ, ସେଇ ହିସାବରେ ମୁଁ ସେଟ୍ କରିନେଇଛି। ଆପଣମାନେ ୟାକୁ ଇଟଲିରେ ମଧ୍ୟ ବନେଇ ପାରିବେ, ହେଲେ ମୁଁ କଢ଼ାରେ ବନେଇବି। କଢ଼ାରେ ବନେଇଲେ ବହୁତ ସୁନ୍ଦର ଭାବରେ ବନିବ। ଏବେ ଆମେ ଢାଙ୍କୁଣୀ ଲଗେଇକି ଜଷ୍ଟ ଖାଲି 10 ମିନିଟ୍ରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ପିଠା ଆମର କେତେ ପରିମାଣ ଫୁଲିଛି ଦେଖନ୍ତୁ। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଲଗେଇକି ଦେଖିବା, ପିଠା ଆମର କୁକ୍ ହେଇଛି କି ନା ନାହିଁ। ଦେଖନ୍ତୁ, ମୁଁ ଚାରି କଡ଼େ ଛୁରୀ ଲଗେଇକି ଦେଖିଲି, ପିଠା ଆମର ପୁରା ପୁରି କୁକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ପିଠାକୁ ବାହାରକୁ ନେଇ ଆସିବା। ତାଳ ପିଠାର ଗରମ ବାଷ୍ପ ଯିବା ପରେ ଛୁରୀ ଏଇ ଟାଇପ୍ର ସାଇଡ଼୍ରେ ଚାରି କଡ଼େ ଏଇ ଟାଇପ୍ର ଲଗେଇଦେବା ଏବଂ ତଳପଟେ ଗୋଟେ ପ୍ଲେଟ୍ ଦେଇକି ପିଠାକୁ ଢାଳିଦେବା। ଏବେ ଗୋଟେ ଛୁରୀ ସାହାଯ୍ୟରେ ପିଠାକୁ ଆପଣମାନେ ଯେଉଁ ଟାଇପ୍ର ଖାଇବା ପାଇଁ ଭଲ ପାଆନ୍ତି, ସେଇ ଟାଇପ୍ର ପିସ୍ କରିନେବେ। ହେଲେ ମୁଁ ଚାରକୁଣିଆ ଟାଇପ୍ର ପିସ୍ କରିନେବି। ତାଳ ପିଠା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସୁନ୍ଦର ଲାଗୁଥିଲା। ଏବେ ଦେଖନ୍ତୁ, ଖଣ୍ଡେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିଠା ଆମର ପୁରା ସ୍ପଞ୍ଜ ପରିକା।